ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ମୁଖ୍ୟ ଖବର। ଗଜପତିରେ ପ୍ରବଳ ବର୍ଷାରେ ଧସିଲା ପାହାଡ଼, 12 ମୃତ, ଏବେ ବି ଫସି ରହିଛନ୍ତି 4 ଜଣ। ରାଜ୍ୟରେ ବନ୍ୟା ସ୍ଥିତି ଜାରି, ବିପଦ ସଙ୍କେତ ଉପରେ ବୁଢ଼ାବଳଙ୍କ ଜଳକା ବୈତରଣୀ ନଦୀର ଜଳସ୍ତର। ବନ୍ୟା ପାଣିରେ ବୁଡ଼ି ରହିଛନ୍ତି ଗଞ୍ଜାମବାସୀ। 19 ଗାଁରେ ହେଲିକପ୍ଟର ଯୋଗେ ବଣ୍ଟନ ହେବ ଖାଦ୍ୟ ସାମଗ୍ରୀ। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ ମନ୍ତ୍ରୀ ଏବଂ ପୁରୀ ହିଂସା ମାମଲାରେ ପୁଣି 6 ଜଣ ଗିରଫ। ଗିରଫ ସଂଖ୍ୟା 66 ବୃଦ୍ଧି। ଏଥର ଆସିବ ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ପ୍ରବଳ ବର୍ଷାରେ ପାହାଡ଼ ଧସିବା ଫଳରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିତ୍ଲି ଭୟରେ 5 ପରିବାର 6 ଜଣ ବ୍ୟକ୍ତି ଗ୍ରାମ ଛାଡ଼ି ପାହାଡ଼ ଉପରେ ଥିବା ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପାହାଡ଼ ଧସିଯିବା ଫଳରେ ଚାପି ହୋଇଯାଇଥିଲେ। 12 ଜଣଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ 4 ଜଣଙ୍କ ମୃତଦେହ ଠାବ କରିବା ପାଇଁ ପ୍ରୟାସ ଚାଲିଛି। ମୃତ ବ୍ୟକ୍ତିମାନେ ହେଲେ ଗାଗନ ଜାନୀ, ମୀନାକ୍ଷୀ ସବର, ଜିଞ୍ଜ ସବର, ଗଙ୍ଗାଧର ବେହେରା, ଜୟଚନ୍ଦ୍ର ଭୂୟାଁ, ଦିନେଶ ଭୂୟାଁ, ଚମ୍ପା ଭୂୟାଁ, ସୁମିତ୍ରା ଭୂୟାଁ, ଦଣ୍ଡପାଣି ଭୂୟାଁ, ସୋମନାଥୀ ଜାନୀ, ଶ୍ରୀମତୀ ଜାନୀ ଓ ଲାଲୁ ବେହେରା। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବୁଢ଼ାବଳଙ୍ଗ, ଜଳକା ଓ ବୈତରଣୀ ଇତ୍ୟାଦି ନଦୀଗୁଡ଼ିକରେ ବିପଦ ସଙ୍କେତ ଉପରେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ଜିଲ୍ଲାରେ ବାରୁଣୀଘାଟରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ଚାଲିଛି। ସେଠାରେ ବିପଦ ସଙ୍କେତ 8.13 ମିଟର ରହିଥିବା ବେଳେ ଜଳପତନ 8.22 ମିଟର ପର୍ଯ୍ୟନ୍ତ ରହିଛି। ବସ୍ତା ଓ ବାଲିଆପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସଦର ବ୍ଲକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ମଥାନୀରେ ଜଳକା ନଦୀର ବିପଦ ସଙ୍କେତ 5.50 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 6.50 ମିଟର ରହିଛି। ସେହିପରି ସୋରରେ କାଂସବାସ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। କଣ୍ଟାଘାଇରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ବିପଦ ସଙ୍କେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ସେଠାରେ ଜଳସ୍ତର 18.03 ମିଟର ପର୍ଯ୍ୟନ୍ତ ରହିଛି। ଭଣ୍ଡାରୀ ପୋଖରୀରେ ମଧ୍ୟ ବହୁ ସ୍ଥାନ ଜଳମଗ୍ନ ହୋଇଯାଇଛି। ତିତ୍ଲି ପରେ ରାଜ୍ୟରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ହଜାର ହଜାର ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆଜି ବିଭିନ୍ନ ସ୍ଥାନରେ ନୌସେନା ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ଶୁଖିଲା ଖାଦ୍ୟ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ରଙ୍ଗେଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 2 ନୌସେନା ହେଲିକପ୍ଟର ଯୋଗେ ଖାଦ୍ୟ ସାମଗ୍ରୀ ନେଇ ଗଞ୍ଜାମ ଅଭିମୁଖେ ଯାତ୍ରା କରିଛି। ଆସିକା ଓ ପୁରୁଷୋତ୍ତମପୁରରେ ହେଲିକପ୍ଟର ଯୋଗେ ଖାଦ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ହୋଇଛି। ହେଲିକପ୍ଟର ଦ୍ୱାରା ପ୍ରାୟ 19 ଗାଁର ଏୟାର ଡ୍ରପିଂ ହେବା ନେଇ ସୂଚନା ଦିଆଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାପାଳ 2 ହେଲିକପ୍ଟର ଆବଶ୍ୟକତା ଥିବା ନେଇ ଭିଡ଼ିଓ କନ୍ଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ବିଶାଖାପାଟଣାରୁ 2 ହେଲିକପ୍ଟର ମଗାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ଜଟିଳ ହୋଇ ପଡ଼ିଥିବା ବେଳେ ରାଜ୍ୟ ସରକାର ତୁହାକୁ ତୁହା ବୈଠକ କରି ଏହାର ମୁକାବିଲା କରିବାକୁ ପରାମର୍ଶ ଦେଉଛନ୍ତି। ଆଜି ଆକାଶମାର୍ଗରୁ ବନ୍ୟାର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ସ୍ଥିତି ଆକାଶମାର୍ଗରୁ ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ 3 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏହାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ଗସ୍ତ କରିବାକୁ କେତେକ ବିଧାୟକ ଓ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଗଞ୍ଜାମ ଗସ୍ତ କରିଥିବା ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ଅନୁସୂଚିତ ଜନଜାତି ମନ୍ତ୍ରୀ ରମେଶ ମାଝୀ କନ୍ଧମାଳ ଗସ୍ତ କରିଛନ୍ତି। ଶେଷ ଖବର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଗତ 3 ପୁରୀରେ ହୋଇଥିବା ହିଂସାକାଣ୍ଡ ଓ ଭଙ୍ଗାରୁଜା ଘଟଣାରେ ଗିରଫଙ୍କ ସଂଖ୍ୟା 66 ବୃଦ୍ଧି ପାଇଛି। ଶୁକ୍ରବାର ଏହି ଘଟଣାରେ ଆଉ 6 ଗିରଫ କରାଯାଇଛି। ସିଂହଦ୍ୱାର ପୋଲିସ ଦ୍ୱାରା 4 ଓ ଟାଉନ୍ ଥାନା ପୋଲିସ ଦ୍ୱାରା 2 ଗିରଫ କରାଯାଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୁରୀ ପୋଲିସ ଗୋଟି ଗୋଟି କରି ଅଭିଯୁକ୍ତଙ୍କୁ ଗିରଫ କରୁଛି। କ୍ରମିକ ପର୍ଯ୍ୟାୟରେ ଗିରଫଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗକୁ ମଧ୍ୟ ଏହି ଘଟଣାରେ ଗିରଫଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ମୁଖ୍ୟ ଖବର। ଗଜପତିରେ ପ୍ରବଳ ବର୍ଷାରେ ଧସିଲା ପାହାଡ଼, 12 ମୃତ, ଏବେ ବି ଫସି ରହିଛନ୍ତି 4 ଜଣ। ରାଜ୍ୟରେ ବନ୍ୟା ସ୍ଥିତି ଜାରି, ବିପଦ ସଙ୍କେତ ଉପରେ ବୁଢ଼ାବଳଙ୍ଗ, ଜଳକା ଓ ବୈତରଣୀ ନଦୀର ଜଳପତନ।
ବନ୍ୟା ପାଣିରେ ବୁଡ଼ି ରହିଛନ୍ତି ଗଞ୍ଜାମବାସୀ 19ଟି ଗାଁରେ ହେଲିକପ୍ଟର ଯୋଗେ ବଣ୍ଟାଯିବ ଖାଦ୍ୟ ସାମଗ୍ରୀ। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ ମନ୍ତ୍ରୀ ଏବଂ ପୁରୀ ହିଂସା ମାମଲାରେ ପୁଣି 6 ଜଣ ଗିରଫ, ଗିରଫ ସଂଖ୍ୟା 66କୁ ବୃଦ୍ଧି। ସକାଳ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www